ଭିଡ଼ିଓକୁ ଦେଖିବା ପାଇଁ ବହୁତ ଡେରିଂ ଦରକାର। କାହିଁକି ଏ ଭିଡ଼ିଓ ମୋ ପାଇଁ କିଛି ଲାଭ କରିବନି, ମୋ ଗ୍ରୋଥ୍ କରିବନି, ମୋ ଚ୍ୟାନେଲ୍ ଫାଲତୁ ବନେଇଦେବ, କିନ୍ତୁ ଆପଣଙ୍କ ଲାଇଫ୍ ବେଟର୍ କରିବ। କେମିତି? ଆପଣ ଯଦି ସକ୍ସେସ୍ ହେବା ପାଇଁ କାମ କରୁଛନ୍ତି, ତ ଆପଣ ଫେଲିୟର୍ ହେବେ। କାହିଁକି? ଆପଣ ଗୋଟେ ଫାଲତୁ ମିଶନରେ ଅଛନ୍ତି। ମୁଁ କହୁଛି କାହିଁକି, ଆପଣ କମେଣ୍ଟ କରନ୍ତୁ, ଏଭଳି ଫାଲତୁ ଭିଡ଼ିଓ କାହିଁକି ଦେଖିଲି ବୋଲି କମେଣ୍ଟ କରିପାରିବେ। କିନ୍ତୁ ଏହା ପୁରା ଦେଖିଲେ ଆପଣ ଜାଣିପାରିବେ। ଯିଏ ବି ଗୁରୁ, ମୋଟିଭେସନ୍ ଗୁରୁ ଆପଣ କୁହନ୍ତି କି ଏ କାମ କରନ୍ତୁ, ସକ୍ସେସ୍ ହେଇଯିବେ, ବଡ଼ ଭାବନ୍ତୁ, ବଡ଼ ଭାବନ୍ତୁ। ଯଦି ବଡ଼ ଭାବିକି ରହିଲେ, ତ ସେ ବଡ଼ ହେବା ପାଇଁ କେତେ ଟାଇମ୍ ଲାଗିବ ଜାଣିଛନ୍ତି? ବହୁତ ଟାଇମ୍ ଲାଗିବ। ସେତିକି ଟାଇମ୍ ଯାଏଁ ଆପଣ ପେନ୍କୁ ସହିକି ରହିପାରିବେ କି? ସେତିକି ଟାଇମ୍ ଯାଏଁ ପ୍ରେଜେଣ୍ଟ ମୁମେଣ୍ଟ ୱେଷ୍ଟ କରିବେ, ପିସ୍ ଅଫ୍ ମାଇଣ୍ଡ ୱେଷ୍ଟ କରିବେ। ତାହା ଅନପ୍ରେଡିକ୍ଟେବଲ୍ ଅଟେ। ଲାଇଫ୍ ଗୋଟେ ଅନପ୍ରେଡିକ୍ଟେବଲ୍, ମାନେ କେତେବେଳେ କ'ଣ ହେବ କିଛି ଗ୍ୟାରେଣ୍ଟି ନୁହଁ। ତ ଜୀବନରେ ଛୋଟ ଗୋଲ୍ ଭାବିବେ କି? ନା, ଛୋଟ ଗୋଲ୍ ବି ଭାବିପାରିବେନି। ତ କରିବା କ'ଣ? ଆପଣ ଏମିତି ଗୋଲ୍ ଚୁଜ୍ କରନ୍ତୁ, ଛୋଟରୁ ଟିକେ ବଡ଼, ଯାହାକୁ ଏଚିଭ୍ କରିପାରିବେ, କିନ୍ତୁ ହାର୍ଡ଼ ଏଚିଭ୍ କରିବାଟା ଏତେ ଇଜି ନୁହଁ। ସେଇ ଗୋଲ୍କୁ ସେଟ୍ କରନ୍ତୁ। ସେଇ ଗୋଲ୍ ସେଟ୍ କଲେ ଆପଣଙ୍କୁ ପ୍ରେଜେଣ୍ଟ ମୁମେଣ୍ଟରେ ବି ଭଲ ଲାଗିବ। କାହିଁକି? ପ୍ରେଜେଣ୍ଟ ଗୋଟେ ଗିଫ୍ଟ। ଏଇ ଟାଇମ୍ ଆଉ ଗଲେ ଆସିବନି। ସବୁବେଳେ ଏମିତି ଭାବନ୍ତୁ, ଏ ଟାଇମ୍ ଆଉ ଗଲେ, ପ୍ରେଜେଣ୍ଟ ଗୋଟେ ପ୍ରେସିୟସ୍ ଗିଫ୍ଟ, ପ୍ରେଜେଣ୍ଟ ମୁମେଣ୍ଟ। ବର୍ତ୍ତମାନ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଏହା ଗୋଟେ ପ୍ରେସିୟସ୍ ମୁମେଣ୍ଟ ଅଟେ। ଏଇ ମୁମେଣ୍ଟ ଗଲେ ଆଉ କେବେ ବି ଆସିବନି। ଭବିଷ୍ୟତରେ ଯଦି ଏଇ ମୁମେଣ୍ଟକୁ ଆମେ ଲୁଜ୍ କରିଦେଉଛୁ, ଆମ ପିସ୍ ଅଫ୍ ମାଇଣ୍ଡ ଭାଙ୍ଗି ଯାଉଛି। ଖାଲି ଗୋଲ୍, ଲକ୍ଷ୍ୟ ହିଁ ଇମ୍ପୋର୍ଟାଣ୍ଟ ନୁହେଁ। ଲାଇଫ୍ରେ ପିସ୍ ଅଫ୍ ମାଇଣ୍ଡ, ହ୍ୟାପିନେସ୍ରେ ବଞ୍ଚିବା ବି ଇମ୍ପୋର୍ଟାଣ୍ଟ। ଯେତିକି ମିଳୁଛି, ତାହାକୁ ଗ୍ରାଟିଟ୍ୟୁଡ଼ ଫିଲ୍ କରନ୍ତୁ। ମାତ୍ର ଅଧିକ ପାଇଁ ଟ୍ରାଏ କରନ୍ତୁ, କିନ୍ତୁ ଅଧିକ ଅଧିକ ନୁହେଁ। ଯଦି ଏ ଭିଡ଼ିଓ ଭଲ ଲାଗିଲା, ସେୟାର, ଲାଇକ୍, ସବସ୍କ୍ରାଇବ୍ କରିପାରିବେ, ନ ବି କରିପାରିବେ, ଆପଣଙ୍କ ଇଚ୍ଛା।